ନମସ୍କାର। ତୁଳସୀ ଆର୍ଟସ ଓଡ଼ିଶା ଆର୍ଟ କ୍ଲାସ୍ 2ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ହେଉଛି ପ୍ରାକୃତିକ ଦୃଶ୍ୟ କେତେ ପ୍ରକାରର। ମଣିଷ ଆର୍ଟସ ବା କଳା ପ୍ରକୃତିରୁ ହିଁ ଶିଖିଥାଏ, ତେଣୁ ପ୍ରାକୃତିକ ଦୃଶ୍ୟ ପ୍ରାୟ ସବୁ ଆର୍ଟିଷ୍ଟ ଆଙ୍କିଥାନ୍ତି। ଯେତେ ଷ୍ଟୁଡେଣ୍ଟ ଆରମ୍ଭ କରନ୍ତି, ସମସ୍ତେ ପ୍ରାକୃତିକ ଦୃଶ୍ୟର ଉପାଦାନରୁ ହିଁ ଆରମ୍ଭ କରିଥାନ୍ତି, ଯେମିତିକି ଗଛ, ପାହାଡ଼, ନଦୀ, ସୂର୍ଯ୍ୟ। କିନ୍ତୁ ପ୍ରାକୃତିକ ଦୃଶ୍ୟ କେବଳ ଏତିକି ଜିନିଷ ନୁହେଁ, ଆହୁରି ଅନେକ ଜିନିଷ ରହିଛି। ସେସବୁ ବିଷୟରେ ଆଜି କହୁଛି, ମନ ଦେଇ ଶୁଣନ୍ତୁ। ଟାଇମ୍ ବା ସମୟ ଅନୁସାରେ ପ୍ରାକୃତିକ ଦୃଶ୍ୟ ଚାରି ପ୍ରକାରର: ମର୍ଣ୍ଣିଂ ବା ସକାଳ ସମୟ, ସୂର୍ଯ୍ୟୋଦୟ ସମୟ, ଡେ ବା ଦ୍ୱିପହର ସମୟ, ଇଭିନିଂ ବା ସୂର୍ଯ୍ୟାସ୍ତ ସମୟ, ନାଇଟ୍ ରାତିରେ। ସିଜନ୍ ବା କ୍ଲାଇମେଟ୍ ଅନୁସାରେ ନ୍ୟାଚୁରାଲ ସିନେରୀକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଥାଉ: summer season, rainy season, winter season, autumn season ଆଉ ସ୍ପ୍ରିଙ୍ଗ ସିଜନ୍। ପ୍ରତି କ୍ୟାଟାଗୋରୀରେ ନ୍ୟାଚୁରାଲ ସିନେରୀ ମୁଁ ଡ୍ର କରିକି ଅପଲୋଡ କରିବି। ଆପଣମାନେ ସେସବୁ ଦେଖିବେ ଆଉ କମେଣ୍ଟ କରିବେ ଆଉ କେଉଁ ପ୍ରକାର ନ୍ୟାଚୁରାଲ ସିନେରୀ ଆପଣମାନଙ୍କ ପାଇଁ ଆବଶ୍ୟକ। ଆସନ୍ତୁ ଦେଖିବା next category. Natural scenery animate ହେଇପାରେ ବା ଇନଆନିମେଟ୍ ହେଇପାରେ। ଯଦି ସେଥିରେ ଆମେ ଆନିମଲ୍ସକୁ, ବାର୍ଡସକୁ ବା ହ୍ୟୁମାନ ବିଙ୍ଗକୁ ଇନକ୍ଲୁଡ କରିବା, ତାହେଲେ ତାକୁ ଆନିମେଟ୍ କୁହାଯିବ। ଆଉ କେବଳ ନ୍ୟାଚୁରାଲ ସିନ୍ ରହିଲେ ତାକୁ ଇନଆନିମେଟ୍ କୁହାଯିବ। ଟପୋଗ୍ରାଫି ବା ଭୂମି ରୂପ ଅନୁସାରେ ପ୍ରାକୃତିକ ଦୃଶ୍ୟ ବିଭିନ୍ନ ପ୍ରକାରର: ପ୍ଲେନ୍ ବା ସମତଳ, ପ୍ଲାଟ୍ୟୁ ମାଳଭୂମି, ମାଉଣ୍ଟେନ୍, ହିଲ୍ ପାହାଡ଼ ପର୍ବତ, ରିଭର, ଷ୍ଟ୍ରିମ୍ ଝରଣା, ଓସନ୍ ମହାସାଗର, ୱାଟରଫଲ୍, ଗ୍ରାସଲ୍ୟାଣ୍ଡ, ଫରେଷ୍ଟ, ଭୋଲକାନିକ ବା ଆଗ୍ନେୟ ଉଦ୍ଗୀରଣ, କୋଷ୍ଟାଲ ଏରିଆ, ୱେଟଲ୍ୟାଣ୍ଡ ବା ସ୍ୱାମ୍ପି ବା ସନ୍ତସନ୍ତିଆ ଭୂମି, ଭିଲେଜ ବା ଅର୍ବାନ ସିନ୍ ହେଇପାରେ, ଭ୍ୟାଲି ବା ଉପତ୍ୟକା ହେଇପାରେ, ଲେକ୍, ଆଇଲ୍ୟାଣ୍ଡ ବା ଦ୍ୱୀପ, ଉପଦ୍ୱୀପ ଇତ୍ୟାଦି ହେଇପାରେ। ସେହି ଟପୋଗ୍ରାଫି ଅଣ୍ଡରରେ ବା ଭୂମି ରୂପ ଅଣ୍ଡରରେ ଆସିବ କ୍ୟାନିୟନ୍ସ ବା ଗୋଟେ ପ୍ରକାରର ଭ୍ୟାଲି ବା ଉପତ୍ୟକା, କ୍ଲିଫ୍ ସମୁଦ୍ର କୂଳରେ ଥିବା ପଥର area, ice, glacier, garden, vegetation, tundra, desert ମରୁଭୂମି, ତାପରେ ହିମାଲୟନ ଏରିଆ। ରିଫ୍ଲେକ୍ସନ ଆସିପାରେ, କୌଣସି ପର୍ଟିକୁଲାର ନ୍ୟାଚୁରାଲ ସିନେରୀର ରିଫ୍ଲେକ୍ସନ ଯଦି ନଦୀରେ ବା ପୋଖରୀରେ ଦେଖାଯାଉଛି, ତାକୁ ରିଫ୍ଲେକ୍ସନ କାଟାଗୋରୀରେ ଆମେ ରଖିବା। କାର୍ଷ୍ଟ ବା କେଭ୍ ବା ଲାଇମ୍ ଷ୍ଟୋନ୍ ବା ଚୂନପଥର ଗୁମ୍ଫା ଇତ୍ୟାଦି ଏରିଆ ଆସିପାରେ। ଇକୋସିଷ୍ଟମ, ଅଣ୍ଡର ୱାଟର ସିନେରୀ ବା ଆପଣଙ୍କର ଆକ୍ୱାରିୟମ ବି ହେଇପାରେ, ଇମାଜିନେସନ ଉପରେ ହେଇପାରେ ବା ରିଅଲିଷ୍ଟିକ ହେଇପାରେ। ବାକି ଯାହା ସବୁ ନ୍ୟାଚୁରାଲ ସିନେରୀ ରହିଲା, ସେ ସବୁ ପ୍ଲେସ୍ ବା ସାଇଟ୍ ସ୍ପେସିଫିକ, ପର୍ଟିକୁଲାର ଜାଗା ଅନୁସାରେ, ଯେମିତିକି ପୁରୀ, କୋଣାର୍କ, ଚିଲିକା, ଅଂଶୁପା, ବରେଇପାଣି, ଘାଗରା, ଭିତରକନିକା ଇତ୍ୟାଦି। ସାଧାରଣତଃ ଷ୍ଟୁଡେଣ୍ଟ ମାନେ କନଫ୍ୟୁଜନରେ ପଡ଼ିଯାଆନ୍ତି କେତେ ପ୍ରକାରର ପ୍ରାକୃତିକ ଦୃଶ୍ୟ ଚିତ୍ର ଆଙ୍କିବେ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ବିଭିନ୍ନ ପ୍ରକାରର, ବିଭିନ୍ନ ଟାଇପର ନ୍ୟାଚୁରାଲ ସିନେରୀ ଆପଣମାନଙ୍କ ପାଇଁ ରଖିଛି। ଗୋଟିଏ ପରେ ଗୋଟିଏ ଆମେ ପ୍ରାକ୍ଟିସ କରିବା। ମୁଁ ଡ୍ର ଆଉ ପେଣ୍ଟ କରି ଅପଲୋଡ କରିବି।